ବାବା କହୁଥିଲେ ତମେ କଣ କିଛି ପ୍ରଶ୍ନ ମତେ ପଚାରିବ, ଆଉ ତମ ପ୍ରଶ୍ନର ମୁଁ ସଠିକ ଉତ୍ତର ଦେଇପାରିଲେ ତ ମତେ ବିବାହ କରିବା ପାଇଁ ରାଜି ହବ। ତମର ଇଚ୍ଛା କେତେ ହଉଛି ସେତେ ପ୍ରଶ୍ନ ପଚାର, ତମର ସବୁ ପ୍ରଶ୍ନର ସଠିକ ଉତ୍ତର ଦେବାର ଶକ୍ତି ଏ ଶାନ୍ତ ସାମନ୍ତରାୟ ପାଖରେ ଅଛି। ପଚାର। ଠିକ ଅଛି, ମୋର ପ୍ରଥମ ପ୍ରଶ୍ନ, ବିବାହ କରାଯାଏ କାହିଁକି? ଏଇଟା କଣ ଗୋଟେ ପ୍ରଶ୍ନ, ଆପଣ ଏବେ ଉତ୍ତର ଦିଅନ୍ତୁ ନା, ବିବାହ କରିବାର ଉଦ୍ଦେଶ୍ୟ କଣ? ସଂସାର। ସଂସାର? ହଁ। ଆଚ୍ଛା ସଂସାର କଣ? କଣ ମାନେ ମୋ କହିବା କଥା, ସଂସାର କହିଲେ କଣ ବୁଝ? ଦେଖ ସୁନ୍ଦର ଜିନିଷକୁ ମୁଁ ବହୁତ ଭଲ ପାଏ, ଆଉ ତା ଛଡ଼ା ସୁନ୍ଦରିଆ ଜିନିଷ ଉପରେ ମୋ କାଇଁ ଭାରି ଦୁର୍ବଳତା, ତାପରେ ତମେ ତ ସୁନ୍ଦରୀ ନୁହଁ ଅପୂର୍ବ ସୁନ୍ଦରୀ, ସେଇଥିପାଇଁ ମୁଁ ତୁମ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଧନ୍ୟବାଦ। ଆଚ୍ଛା ଆମର ଏଇ ବିବାହ ପୂର୍ବରୁ ମୋ ଦେହର ସୌନ୍ଦର୍ଯ୍ୟ ଧରି ନିଅନ୍ତୁ ନଷ୍ଟ ହେଇଗଲା। ଆଚ୍ଛା ମାନେ ମୁଁ ଅସୁନ୍ଦରୀ ହେଇଗଲି, ତାପରେ ବି କଣ ଆପଣ ମୋତେ ବିବାହ କରିବେ? ନା ଭବିଷ୍ୟତର କଣ ନା ମୁଁ କହିବି, ମଣିଷ ଜୀବନର ଲକ୍ଷ୍ୟ କଣ? ସ୍ଥିତି ମଜବୁତ କରିବା ଅର୍ଥାତ୍ ଆତ୍ମରକ୍ଷା, ଯାହାକୁ ଭୟ ବୋଲି କୁହନ୍ତି, ଆଉ ପିଲା ଛୁଆ ଜନ୍ମ କରିବା ଅର୍ଥାତ୍ ମୈଥୁନ। ଇଏ କଥା ତ ଆହାର ନିଦ୍ରା ଭୟ ମୈଥୁନ, ଏଇ ଚାରୋଟି କଥା ମଣିଷ କରେ, ଆଉ ଏଇ ଚାରୋଟି କଥା ପଶୁ ବି କରେ। ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କଣ? ଜମିଦାର ମଣିଷ କଣ? ତୃତୀୟ ପ୍ରଶ୍ନ, ଇଏ ସଂସାରରେ ବା ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ମିଠା କଣ? ରସଗୋଲା ବୁନ୍ଦି ମିଠା ବହୁ ପ୍ରକାର ଅଛି, ଆଲି ଆମ ତ ଆଉନି ମୁଁ ଦେଖୁଛି ମିଠା ପ୍ରତି ତମେ ଭାରି ଦୁର୍ବଳ, ଦୁର୍ବଳ ହବା ହିଁ ଭଲ, ଜାଣିପାରିବ କେତେ ବେଶୀ ମିଠା ଲାଗେ। ମୋ କଥା ଛାଡ଼ନ୍ତୁ, ଆପଣ ଆଗେ କହିଲେ ଆପଣ କେତେ ମିଠା ଖାଇପାରିବେ? ମୁଁ ଗିଳା ଭାରି
ତୁମେ ଏବେ କୁହ ବାବା।